ସମସ୍ତଙ୍କୁ ୱେଲକମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ଆଜି ଆଉ ଗୋଟେ ମକ୍ ଟେଷ୍ଟ ଆମେ କରିବୁ। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି, ପେସେଜ୍ ଅଛି, 1 ରୁ 5 ଯାଏଁ କୋଶ୍ଚିନ୍ ଅଛି। ତ ପେସେଜ୍ଟି କରିବୁ, ଆପଣ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଟ୍ରାଏ କରିବେ, ଆଉ ସମସ୍ତେ ଟିକିଏ ସେୟାର୍ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ ପେସେଜ୍ ଷ୍ଟାର୍ଟ କରିବୁ, ଲେଖା ହେଇଛି ଇଟ୍ସ ବିଲିଭ୍ ଦେଟ୍ ଆର୍ଯ୍ୟଭଟ୍ଟ ୱାଜ୍ ବର୍ନ ଇନ୍ 476 AD ଏଟ୍ କୁସୁମପୁର ବିହାର। ଇଟ୍ ୱାଜ୍ ଏ ଭାଷ୍ଟ, ଭାଷ୍ଟ ମାନେ ଯିଏ ହେଉଛି ସ୍କିଲଫୁଲ ଲୋକ ତାକୁ ଆମେ ଭାଷ୍ଟ କହିବା। ହି ୱାଜ୍ ଏ ଭାଷ୍ଟ ଆଣ୍ଡ ଇଣ୍ଟେଲିଜେଣ୍ଟ ପର୍ସନ୍, ସୋ ହି ହେଡ୍ ମେନି ଡିସିପ୍ଲିନ୍, ମାନେ ତାଙ୍କର ବହୁତ ଜଣ ଷ୍ଟୁଡେଣ୍ଟ ଟାଇପ୍ର ବା ଏଇ ଟାଇପ୍ର ଡିସିପ୍ଲିନ୍ ମାନେ କହିପାରିବେ, ତାଙ୍କ ପାଖରୁ ଯିଏ ଶିକ୍ଷା ଗ୍ରହଣ କରୁଥିଲେ ବହୁତ ଜଣ ଥିଲେ। ବରା ଓ ମିହିର ୱାଜ୍ ୱାନ୍ ଅଫ୍ ଦ ମୋଷ୍ଟ ଫେମସ୍ ଡିସିପ୍ଲିନ୍, ହ୍ୱେନ୍ ହି ୱାଜ୍ 23 ଇୟର ଓଲ୍ଡ ହି ରୋଟ୍ ଏ ବୁକ୍ କଲ୍ଡ ଆର୍ଯ୍ୟଭଟ୍ଟ। ତାହେଲେ କହିବାକୁ ଗଲେ ଆର୍ଯ୍ୟଭଟ୍ଟ କ'ଣ ତାଙ୍କର 476 AD ଜନ୍ମ ହୋଇଥିଲା ବିହାରରେ, ସେ ବହୁତ ଇଣ୍ଟେଲିଜେଣ୍ଟ ପର୍ସନ୍ ଥିଲେ ଆଉ ତାଙ୍କର ବହୁତ ଜଣ ଡିସିପ୍ଲିନ୍ ଥିଲେ ବା ଷ୍ଟୁଡେଣ୍ଟ ଥିଲେ। ନେକ୍ସଟ ବରାହ ମିହିର ତାଙ୍କର ଜଣେ ଫେମସ୍ ଷ୍ଟୁଡେଣ୍ଟ ଥିଲେ, ମନେ ରଖନ୍ତୁ, ଆଉ ସେ 23 ଇୟର ଓଲ୍ଡରେ ଆର୍ଯ୍ୟଭଟ୍ଟ ଲେଖିଥିଲେ, ଏତିକି ଆମେ ପେସେଜରେ ଏତେ ଯାଏଁ ଜାଣିଲୁ। ନେକ୍ସଟ ଦେଖନ୍ତୁ କ'ଣ ଅଛି, ହି କମ୍ପ୍ଲିଟେଡ୍ ହିଜ୍ ଏଜୁକେସନ୍ ଇନ୍ ନାଳନ୍ଦା ୟୁନିଭର୍ସିଟି, ତାହେଲେ ନାଳନ୍ଦା ୟୁନିଭର୍ସିଟିରେ ସେ ପଢ଼ିଥିଲେ। ହି ୱାଜ୍ ଅଲ୍ସୋ ଦ ଭାଇସ୍ ଚାନ୍ସେଲର୍ ଅଫ୍ ଦ ୟୁନିଭର୍ସିଟି, ସେ ଏବଂ ସେ ପରେ ସେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର୍ ବି ହୋଇଥିଲେ, ଠିକ୍ ଅଛି। ଅନ୍ ଦ ପ୍ରିନ୍ସିପୁଲ୍ ଅଫ୍ ଆର୍ଯ୍ୟଭଟ୍ଟ ଅର୍ ଇନ୍ଫ୍ଲୁଏନ୍ସ ବାଇ ହିମ୍, ଭାସ୍କର ରଟ୍ ଏ ବୁକ୍ କଲ୍ଡ ଟିକା, ସେ ଗୋଟେ ବୁକ୍ ଲେଖିଥିଲେ ଯେଉଁଟା ହେଉଛି ଟିକା। ହି ଅଲ୍ସୋ ରଟ୍ ମେନି ବୁକ୍ ଅଦର୍ ବୁକ୍ସ ଲାଇକ୍ ମହାଭାସ୍କରୀୟ, ଲଘୁ ଭାସ୍କରୀୟ, ବସ୍ୟ, ଏଇ ଟାଇପ୍ର କିଛି ତିନିଟା ବହି ଲେଖିଥିଲେ। ଆର୍ଯ୍ୟଭଟ୍ଟ ୱାଜ୍ ଏ ଗ୍ରେଟ୍ ମ୍ୟାଥମେଟିସିଆନ୍, ଆର୍ଯ୍ୟଭଟ୍ଟ ଜଣେ ଗ୍ରେଟ୍ ମ୍ୟାଥମେଟିସିଆନ୍ ଥିଲେ ଏନ୍ସିଏଣ୍ଟ ଟାଇମ୍ର। ହି ମେଡ୍ ହିଜ୍ କଣ୍ଟ୍ରିବ୍ୟୁସନ୍ ନଟ୍ ଓନ୍ଲି ଟୁ ଦ ଫିଲ୍ଡ ଅଫ୍ ମ୍ୟାଥମେଟିକ୍ସ ବଟ୍ ଅଲ୍ସୋ ଆନ୍ ଆଷ୍ଟ୍ରୋନୋମି, ତାହେଲେ କେବଳ ସେ ଖାଲି ମ୍ୟାଥମେଟିକ୍ସ ଫିଲ୍ଡରେ ଯେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ସେଇଟା ମାନେ ନୁହେଁ, ଆଷ୍ଟ୍ରୋନୋମି ଫିଲ୍ଡରେ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଠିକ୍ ଅଛି। ଇଟ୍ ୱାଜ୍ ହି ହୁ ଟୋଲ୍ଡ ଅସ୍ ଦ ଆର୍ଥ ରୋଟେସ୍ ଅନ୍ ଇଟ୍ସ ଏକ୍ସିସ୍, ଆପାର୍ଟ ଫ୍ରମ୍ ଦିସ୍ ହି ଅଲ୍ସୋ ରିପ୍ରେଜେଣ୍ଟ ଦ ପାଇ ଭ୍ୟାଲୁ, ମାନେ ଯେଉଁ ମ୍ୟାଥରେ ଆମେ ୟୁଜ୍ କରୁଛେ ପାଇର ଭ୍ୟାଲୁ, ସେଇଟା ବି ସେ ଏକ୍ୟୁରେଟଲି କହିଥିଲେ, ଠିକ୍ ଅଛି। ନେକ୍ସଟ ଇନ୍ ମଡ଼ର୍ନ ମ୍ୟାଥମେଟିକ୍ସ ଦ ପାଇ ଭ୍ୟାଲୁ ଇଜ୍ କନ୍ସିଡର୍ଡ ଟୁ ବି ଆପ୍ରକ୍ସିମେଟଲି 3.14159, ହି ଅଲ୍ସୋ ଡିସ୍କଭର୍ଡ ଜିରୋ, ସେ ଆହୁରି ଡିସ୍କଭର୍ଡ କାହାକୁ କରିଥିଲେ, ଜିରୋକୁର ବି ଆବିଷ୍କାର କରିଥିଲେ। ନେକ୍ସଟ ଦେଖନ୍ତୁ କିଛି କ୍ୱେଶ୍ଚନ୍ ଅଛି ସେଇ ରିଲେଟେଡ୍, ତାହେଲେ ଓଭରଅଲ୍ ଆପଣ ପେସେଜ୍ଟା ବୁଝିପାରିଥିବେ, କ'ଣ ପଢ଼ିଲେ ଦେଖିଥିବା ଆଉଥରେ। ଆର୍ଯ୍ୟଭଟ୍ଟ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ଥିଲେ, ତାଙ୍କର ବହୁତ ଜଣ ଡିସିପ୍ଲ ଥିଲେ, ସେଇ ଭିତରୁ ବରାହ ମିହିର ଜଣେ ଫେମସ୍, 23 ଇୟର୍ରେ ସେ ଆର୍ଯ୍ୟଭଟ୍ଟ ଲେଖିଥିଲେ, ନାଳନ୍ଦା ୟୁନିଭର୍ସିଟି ଆଉ ଭାଇସ୍ ଚାନ୍ସେଲର୍ ଥିଲେ ସେଠିକାର। ନେକ୍ସଟ ଆର୍ଯ୍ୟଭଟ୍ଟ ବହୁତ ଇନ୍ଫ୍ଲୁଏନ୍ସ ପକାଇଥିଲେ ଭାସ୍କରଙ୍କ ଲାଇଫ୍ରେ, ସେ ବି 2-3 ଫେମସ୍ ବୁକ୍ ଲେଖିଥିଲେ। ନେକ୍ସଟ ଆର୍ଯ୍ୟଭଟ୍ଟ ଜଣେ ମ୍ୟାଥମେଟିସିଆନ୍ ଏନ୍ସିଏଣ୍ଟ ଟାଇମ୍ର, ପ୍ଲସ୍ ଆଷ୍ଟ୍ରୋନୋମର୍ କହିପାରିବେ ବା ଆଷ୍ଟ୍ରୋନୋମି ଉପରେ ବି ଭଲ ଆଇଡ଼ିଆ ଥିଲା। ନେକ୍ସଟ ପାଇର ଭ୍ୟାଲୁ ଇଏ କରିଥିଲେ ଆଉ ଜିରୋର ଡିସ୍କଭର୍ଡ କରିଥିଲେ। ତ ଏବେ କ୍ୱେଶ୍ଚନ୍ ଦେଖିବା ସେଇ ରିଲେଟେଡ୍, ତ ତା ପୂର୍ବରୁ ଟିକିଏ ଖାଲି ଧ୍ୟାନ ଦିଅନ୍ତୁ, ଆପଣମାନେ ବହୁତ ପିଲା ଆମର କ୍ଲାସ୍କୁ ଦେଖୁଛନ୍ତି, ଠିକ୍ ଅଛି। ଦେଖନ୍ତୁ ଏଇ ଡ୍ୟୁରେସନ୍ ଭିତରେ ବହୁତ ପିଲା କ୍ଲାସ୍ ଦେଖୁଛନ୍ତି, ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି କି ବହୁତ ପିଲା ସବସ୍କ୍ରାଇବ୍ କରୁନାହାନ୍ତି। ତ ସମସ୍ତେ ଟ୍ରାଏ କରିବେ ସବସ୍କ୍ରାଇବ୍ କରିଦେବା ପାଇଁ, ହେଲା, ଯେଉଁମାନେ ବି କ୍ଲାସ୍ ଦେଖିକିନା ଯାଉଛନ୍ତି ସବସ୍କ୍ରାଇବ୍ କରିକିନା ଯିବେ। ତ ଦେଖନ୍ତୁ କ୍ୱେଶ୍ଚନ୍ କରିବୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, ଦ ବୁକ୍ ଆର୍ଯ୍ୟଭଟ୍ଟ ୱାଜ୍ ରିଟେନ୍ ବାଇ ଆର୍ଯ୍ୟଭଟ୍ଟ ହ୍ୱେନ୍ ହି ୱାଜ୍, ତାହେଲେ ଆର୍ଯ୍ୟଭଟ୍ଟୀୟ ଯେଉଁ ବୁକ୍ଟା ଲେଖିଥିଲେ କି ଆର୍ଯ୍ୟଭଟ୍ଟ, ସେଇଟା ସେ କେତେ ଓଲ୍ଡରେ ଲେଖିଥିଲେ ତାଙ୍କର, ତାହେଲେ ଏବେ ପଢ଼ିକିନା ଆସିଲୁ କେବେ, 23 ଇୟର୍ ଓଲ୍ଡ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ, ବି ହେଉଛି କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଇନ୍ ମଡ଼ର୍ନ ମ୍ୟାଥମେଟିକ୍ସ ହ୍ୱାଟ୍ ଇଜ୍ ଦ ଆପ୍ରକ୍ସିମେଟ୍ ଭ୍ୟାଲୁ ଅଫ୍ ପାଇ, ତ ଦେଖନ୍ତୁ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଠିକ୍ ଅଛି, ମାନେ ଅପ୍ସନ୍ ଅନୁସାରେ, ତ ଅପ୍ସନ୍ ଅନୁସାରେ ଆପଣ ପାଇର ଭ୍ୟାଲୁଟା ଦେଖିକିନା କେତେ ଆନ୍ସର୍ କାଢ଼ିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଏଇଟା ଆପଣ ଯଦି ପାରିବେ କମେଣ୍ଟରେ ଜଣେଇବେ। ନେକ୍ସଟ ହୁ ୱାଜ୍ ଦ ମୋଷ୍ଟ ଫେମସ୍ ଡିସିପ୍ଲିନ୍ ଅଫ୍ ଆର୍ଯ୍ୟଭଟ୍ଟ, ତାହେଲେ ମୋଷ୍ଟ ଫେମସ୍ କିଏ ଥିଲେ, ବରାହ ମିହିର। ନେକ୍ସଟ
हुई बुक व्वाज रिटेन बाय आर्यभट्ट ताले यही सब बही क्या लिखी है भास्कर लिखी है तो के गोटे भी से लिखी ना ताले कौन हम नन अफ द एबव। नेक्स्ट व्हाट इज द एनाटॉमी ऑफ भास भास माने मन रखु जे स्किलफुल लोक जार स्किल थी ठीक अच्छे तो यार एनाटॉमी माने अपोजिट यार अपोजिट वर्ड कौन हम अन्स अनस्किल्ड ठीक अच्छे। नेक्स्ट देखु छु बार जाए किसी क्वेश्चन अच्छे जो आपको स्पेलिंग करेक्ट करते पड़ो तो देखू फास्ट छः नंबर क्वेश्चन कौन अच्छी एफेक्शनटली अच्छी तो एफेक्शनटली देखु ये डबल एफ ए अच्छी ये डबल एफ ई अच्छी ई अच्छी भी ई अच्छी तो एत जाए ए हेनी एफेक्शनटली तो फास्ट ऑप्शन एलिमिनेट है। नेक्स्ट देखु नेटली रे एन ए टी लग देखु डबल एन लगभनि ये देखिपे डबल एन लगभनि तो यहाँ भी एलिमिनेट है एन ए टी एफेक्शनटली मन रखु डबल एफ हम तेल कौन हम करेक्ट आंसर ए डबल एफ ई सी टी आई ओ एन ए टी एल वाई एफेक्शनटली तो करेक्ट आंसर कौन हम आपंकर बी हूँ करेक्ट आंसर। नेक्स्ट एंटरप्रेन्योर अच्छी तो एंटरप्रेन्योर करेक्ट आंसर कौटा हम आपंकर देखा इएन टी आर इएन टी आर हम ये दुटा एलिमिनेट है एंटर हुए नी एंटरप्रेन्योर तो देखो तापर यहाँ अच्छे तो करेक्ट आंसर कौन हम सी है करेक्ट आंसर स्पेलिंग पड़ो आपक्टिस करेंगे ठीक अच्छे। ब्यूरोक्रेसी अच्छे देखो ब्यूरो बी यू रु स्टार्ट हुए तो ब्यूरोक्रेसी देखो बी यू ये ये ना एलिमिनेट करूँ बी यू ये ब्यूरोक्रेसी पर बी यू पर आर आसो ये आर ना एलिमिनेट है तापर देखु ए यू ये यू मिसिंग अच्छी ए रे तो ऑप्शन करेक्ट हो कौ डीटा हूँ करेक्ट आंसर। नेक्स्ट मिलियनर मिलियनर करेक्ट आंसर कौटा एम आई एल एल आई ओ एन ए आई आर ई करेक्ट आंसर हूँ डी। नेक्स्ट साइकोलॉजी साइकोलॉजी जानते पी एस वाई रु स्टार्ट हुए तो पी एस वाई गोटे हिं अच्छी तो बी हूँ करेक्ट आंसर। नेक्स्ट एफिशिएंट ट्रीटमेंट बेटरमेंट एम्प्लॉयड तो एम्प्लॉयड देखो ये मिसिंग अच्छी इ बेटरमेंट रे टी मिसिंग अच्छी एटा कटिला ट्रीटमेंट रे एम ई एन टी हुए ए रो दरकार नहीं तो एफिशिएंट हूँ करेक्ट स्पेलिंग चारिटा भितर करेक्ट कौटा एफिशिएंट। नेक्स्ट फॉरेन अच्छी तो फॉरेन रो स्पेलिंग हूँ एफ ओ आर ई आई जी एन एटा रेगुलर पढ़े ध्यान रखिए ये वर्डटा ठीक अच्छे। नेक्स्ट देखो थर्टीन रु कौन क्वेश्चन अच्छी दैट सॉन्ग हैज ऑलरेडी ब्लैंक अच्छे सेवेन मिलियन तेल ऑलरेडी से सेवेन मिलियन कड़ी सारा हेज लगी हेज पर भी थ्री डायरेक्ट आसो तेल हेज मेड। नेक्स्ट यू कैन ब्लैंक अच्छी कौन अच्छी यू कैन वर्ड इन ए डिक्शनरी तेल कौन हम लुक आफ्टर लुक आफ लुक आप माने मन रखु फाइंड बा सर्च ताले डिक्शनरी आप सर्च करेंगे ताले कौन हम लुक आप। नेक्स्ट देखु लिखा है सॉरी आई एम लेट माय कार कौन होता माने तार पेट्रोल यूज कर सारी माने कंप्लीट यूज होता तो कंप्लीट यूज मीनिंग हूँ कौन यूज कंप्लीटली यूज कंप्लीटली माने एमती यूज करेंगे कि आई रही यूज कंप्लीटली तार मीनिंग होची रेन आउट ऑफ ठीक अच्छे। नेक्स्ट दोज ब्राइट येलो फुटबॉल बूट रियली कौन हम ये रियली स्टैंड अप माने कौन स्टैंड आउट माने बहुत दिन जाए यूज कर ले ठीक अच्छे। नेक्स्ट सत्रह नंबर ओ नो द बिल्डिंग लिफ्ट हैज बिल्डिंग लेफ्टा कौन है पुणी आउ थे डैमेज हो गला कि भांगी गला ए टाइप रो मीनिंग अच्छी ताले कौन हम ब्रोकन डाउन बा स्टॉप फंक्शनिंग ब्रेकडाउन। नेक्स्ट अब आर बेबी सीटर रियली गुड एट लुकिंग आफ्टर माने से केयर करिबा लुकिंग आफ्टर माने टेक केयर बेबी सीटर माने जे छोट छुआर केयर नि ठीक अच्छे ताले कौन हम लुकिंग आफ्टर द बस व्वाज नियरली फुल सो इट व्वाज डिफिकल्ट टू
ବସ୍ଟା ଗୋଟେ ଟାଇପ୍ର ପୁରା ଫୁଲ୍ ହେଇଯାଇଛି, ତ ଏଇଟା ଡିଫିକଲ୍ଟ ହେଉଛି କ'ଣ ଆଗକୁ ବଢ଼ିବାରେ, ମାନେ ଗେଟ୍ ଅନ୍ ପ୍ରୋଗ୍ରେସ୍ କରିବାରେ। ନେକ୍ସଟ, ଇଫ୍ ଦ ଟିଭି ଇଜ୍ ନଟ୍ ଲାଉଡ୍ ଏନଫ୍ ଟର୍ନ ଇଟ୍, ଯଦି ଟିଭିଟା ଠିକ୍ସେ ସାଉଣ୍ଡ ହେଉନି ତାହେଲେ କ'ଣ ତା'ର ଭଲ୍ୟୁମ୍ ଟିକେ ଅପ୍ କରିବା, ମାନେ ବଢ଼େଇବା, ତାହେଲେ ଟର୍ନ ଅଫ୍ ଏ ଲିଟିଲ୍। ନେକ୍ସଟ, ଆୱାର ପ୍ଲେନ୍ ବ୍ଲାଙ୍କ ଅଛି 30 ମିନିଟ୍ ଲେଟ୍, 30 ମିନିଟ୍ ଲେଟ୍ ଅଛି, ମାନେ କ'ଣ ଛାଡ଼ିବା ପାଇଁ, ମାନେ ଆମେ କୁହେ ନା ନାଇଁ ଟେକ୍ ଅଫ୍ ହେଲା, ମାନେ ଲିଭ୍ ଦ ଗ୍ରାଉଣ୍ଡ ଟେକ୍ ଅଫ୍, ଟେକ୍ ଅଫ୍ର ମାନେ ଟୁକ୍ ଅଫ୍, ଠିକ୍ ଅଛି। ନେକ୍ସଟ, ଲେଟ୍ସ କ'ଣ ହେବ, ଥ୍ରୋ ଏ ୱେ ଦ୍ୟାଟ୍ ଓଲ୍ଡ ବକ୍ସ, ସେଇ ବକ୍ସଟାକୁ ଫିଙ୍ଗି ଦିଅ ବା ଏଇ ଟାଇପ୍ର ଦରକାର ନାହିଁ, ଆବଶ୍ୟକ, ୱି ଡୁ ନଟ୍ ନିଡ୍ ଇଟ୍, ତାହେଲେ ଥ୍ରୋ ଏ ୱେ ହେଉଛି ଅନୱାଣ୍ଟେଡ୍ ଜିନିଷକୁ ଫିଙ୍ଗି ଦିଅ, ଥ୍ରୋ ଏ ୱେ ମାନେ କୌଣସି ଅନୱାଣ୍ଟେଡ୍ ଜିନିଷକୁ ଡିସ୍କାର୍ଡ କରିବା ବା ଫିଙ୍ଗିଦେବା ଏଇ ଟାଇପ୍ର। ତ ନେକ୍ସଟ ଦେଖନ୍ତୁ 23ରୁ କ'ଣ କୋଶ୍ଚିନ୍ ଅଛି, ଏଇଟା ଆପଣଙ୍କର ଟେନ୍ସ ଆଉ ଭାର୍ବର କମ୍ବିନେସନରେ ବା ଟେନ୍ସ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ା କ'ଣ ଅଛି। ହି ବ୍ଲାଙ୍କ ଅଛି ଟୁ ମି ଏଭ୍ରି ମନ୍ଥ, ଏଭ୍ରି ମନ୍ଥ ରାଇଟ୍, ରାଇଟ୍ର ସୁଇଟେବୁଲ୍ ଫର୍ମ ଅପ୍ସନ୍ରେ ଦେଇଛି କ'ଣ ହେବ, ତ ପ୍ରତ୍ୟେକ ଏଭ୍ରି ମନ୍ଥ, ଏଭ୍ରି ଇୟର୍, ଏଭ୍ରି ଏଇ ଟାଇପ୍ର ଲାଗିଲେ ଆମେ ସିମ୍ପୁଲ୍ ପ୍ରେଜେଣ୍ଟ ୟୁଜ୍ କରୁ ବା ପ୍ରେଜେଣ୍ଟ ସିମ୍ପୁଲ୍। ତ ପ୍ରେଜେଣ୍ଟ ସିମ୍ପୁଲ୍ର ବେସିକ୍ ଫର୍ମୁଲା କ'ଣ, ସବଜେକ୍ଟ ପ୍ଲସ୍ ଭି ୱାନ୍ ଅର୍ ଭି ଇ ଏସ୍, ରେଗୁଲାର ପ୍ରେଜେଣ୍ଟ, ରେଗୁଲାର ଆକ୍ଟିଭିଟି ପାଇଁ। ତ କ'ଣ ହେବ, ହି ରାଇଟ୍ସ, ଠିକ୍ ଅଛି, ହି ପାଖରେ ଆମେ ଭି ଇ ଏସ୍ ଫର୍ମୁଲା ଲଗାଇ। ନେକ୍ସଟ, ହି ଦିସ୍ ସର୍ଭେଣ୍ଟ ବ୍ଲାଙ୍କ ଅଛି ୱାର୍କର ୟୁଜ୍ କରିବେ ସୁଇଟେବୁଲ୍ ଫର୍ମ ୱିଥ୍ ଆସ୍ ଫର୍ 10 ଇୟର୍, ମାନେ ସେଇ ସର୍ଭେଣ୍ଟଟା ଆମ ସହିତ କେତେ ଦିନ ହେଲା ରହି ଆସୁଅଛି ବା ଆମ ସାଙ୍ଗରେ କାମ କରି ଆସୁଅଛି, 10 ଇୟର୍ ହେଲାଣି, ତ 4 ଲାଗିଲେ ଆମେ ସବୁବେଳେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ କଣ୍ଟିନ୍ୟୁଅସ୍, ନହେଲେ ପାଷ୍ଟର ପରଫେକ୍ଟ, ନହେଲେ ପରଫେକ୍ଟର ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇଠି ଦେଖନ୍ତୁ ଅପ୍ସନ୍ ପରଫେକ୍ଟରେ ଥିବା ଦରକାର, କଣ୍ଟିନ୍ୟୁଅସ୍ ହେଉ, ପାଷ୍ଟ ହେଉ, ପ୍ରେଜେଣ୍ଟ ହେଉ, ଯାହା, ତ ଗୋଟେ ହିଁ ଅପ୍ସନ୍ ଅଛି ଦେଖନ୍ତୁ, ହେଜ୍ ବିନ୍ ୱାର୍କିଂ, ମାନେ ଆମ ସହିତ କାମ କରି ଆସୁଛନ୍ତି, ତାହେଲେ ଦିସ୍ ସର୍ଭେଣ୍ଟ ହେଜ୍ ବିନ୍ ୱାର୍କିଂ ୱିଥ୍ ଆସ୍, ସେଇ ସର୍ଭେଣ୍ଟଟି ଆମ ସହିତ କାମ କରି ଆସୁଅଛି 10 ବର୍ଷ ହେଲାଣି, ହେଜ୍ ବିନ୍ ୱାର୍କିଂ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 25 ଲେଖା ହେଇଛି, ହାଉ ବ୍ଲାଙ୍କ ଅଛି ୟୁ ଗେଟ୍ର ୟୁଜ୍ କରିବେ ଅନ୍ ଦିସ୍, ସରି, ଅନ୍ ୱିଥ୍ ୟୋର୍ ଷ୍ଟଡି। ତ କ'ଣ ହେବ, ହାଉ ଡୁ ୟୁ ଗେଟ୍ ଅନ୍, କ'ଣ ହେବ, ହାଉ ଡୁ ୟୁ ଗେଟ୍ ଅନ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଲେଖା ହେଇଛି ସି ବ୍ଲାଙ୍କ ଅଛି ଫର୍ ଜାମ୍ମୁ ୟଷ୍ଟରଡେ, ତାହେଲେ କ'ଣ ହେବ, ୟଷ୍ଟରଡେ ମାନେ ପାଷ୍ଟ ଲାଗିବ, ପାଷ୍ଟର ସିମ୍ପୁଲ, ତ ପାଷ୍ଟର ସିମ୍ପୁଲ କେଉଁଠି ଅଛି, ଲେଫ୍ଟ, ସି ଲେଫ୍ଟ ଫର୍ ଜାମ୍ମୁ ୟଷ୍ଟରଡେ, ମାନେ ସେ କାଲି ହିଁ ଜାମ୍ମୁରୁ ବାହାରି ଆସିଥିଲେ। ନେକ୍ସଟ ଦେଖନ୍ତୁ 27ଟା ବି ସେଇ ସିମିଲାର କ୍ୱେଶ୍ଚନ, ଲାଷ୍ଟ ୱିକ୍ ଅଛି, ଲାଷ୍ଟ ମନ୍ଥ, ମାନେ ପାଷ୍ଟ ସିମ୍ପୁଲ, ପାଷ୍ଟ ସିମ୍ପୁଲ ମାନେ ସବଜେକ୍ଟ ପ୍ଲସ୍ ଭି ଟୁର ୟୁଜ୍ ହେବ, ସେକେଣ୍ଡ ଫର୍ମ ଅଫ୍ ଭାର୍ବ। ନେକ୍ସଟ 28 କ'ଣ ଅଛି, ଲେଖା ହେଇଛି ହି ବ୍ଲାଙ୍କ ଅଛି ୱିକ୍ ଇନ୍ ଇଂଲିଶ ଇନ୍ ଦ ବିଗିନିଂ, ସେ ଦେଖିବାକୁ ଗଲେ ଷ୍ଟାର୍ଟିଂରେ ୱିକ୍ ଥିଲେ, ତ ବି ବାଲା ଫର୍ମ କ'ଣ, ବିନ୍ ଡାଇରେକ୍ଟ, ବିନ୍ ଲାଗିବନି, ବିନ୍ ବି ଡାଇରେକ୍ଟ ଲାଗିବନି, ତାହେଲେ କ'ଣ ଲାଗିବ, ହେଡ଼୍ ବିନ୍ର ଏଇଠି କିଛି ଆବଶ୍ୟକତା ନାହିଁ, ତାହେଲେ କ'ଣ ଲାଗିବ, ସେ ନର୍ମାଲ ୱିକ୍ ଥିଲେ ଆଗରୁ, ତ ହି ୱାଜ୍ ୱିକ୍ ଇନ୍ ଇଂଲିଶ ଇନ୍ ଦ ବିଗିନିଂ, ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ 29 ହି ଅଛି ଟିଚ୍ର ଫର୍ମ ଲଗେଇବେ ଇନ୍ ଦିସ୍ କଲେଜ ଫର୍ 5 ଇୟର୍, ତ 4 ଲାଗିଲା ମାନେ ଆଖି ବନ୍ଦ କରି ଆପଣ ପରଫେକ୍ଟ କଥା ଭାବିବେ, ତ କ'ଣ ହେବ, 29ର ହି ହେଜ୍ ବିନ୍ ଟିଚିଂ ୟା ଟିଚେସ୍ ଇଚ୍ ଟିଚିଂ ୟା ଟଟ୍, ତ ହି ମାନେ ସେ ବହୁତ ଦିନ ହେଲା ଏଠି ପଢ଼େଇ ଆସୁଛନ୍ତି, ତାହେଲେ କ'ଣ ହେବ, ହି ହେଜ୍ ବିନ୍ ଟିଚିଂ ଇନ୍ ଦିସ୍ କଲେଜ ଫର୍ 5 ଇୟର୍ସ, ମାନେ 5 ଇୟର୍ ହେଲାଣି ସେ ପଢ଼େଇ ଆସୁଛନ୍ତି, କଣ୍ଟିନ୍ୟୁ ଏବେ ବି ଅଛି। ନେକ୍ସଟ, ତ ଡି ହେଉଛି କରେକ୍ଟ ଆନ୍ସର, ଠିକ୍ ଅଛି। ତ ନେକ୍ସଟ ଦେଖିବୁ 30 କ'ଣ ଅଛି, ଲେଖା ହେଇଛି ହି ବ୍ଲାଙ୍କ ଅଛି ଏ କାର୍ 1 ମନ୍ଥ ଏଗୋ, ମାନେ ଗୋଟେ ମାସ ପୂର୍ବରୁ ନେଇଛନ୍ତି, ତ
तले कौन हम ही बट नॉर्मल से गोटे मान पूर्व नहीं एगो एगुड़ा लगे पास सिंपल हुए। 31 देखो व्हाट टाइम ब्लैंक अच्छे यू रीच होम इन द इवनिंग तले कौन हम 31 रो व्हाट टाइम डू यू रीच। नेक्स्ट 32 देखो कौन अच्छी हयार यूज होती कौन हम ही लगी ही माने हयार डज लगे ये ध्यान दिंतु जेनरेट वाला फॉर्म। नेक्स्ट डज पर थे डू डज लगे भि ओन फॉर्म आसे माने कौन हम हयार डज ही गो टू प्ले इन द इवनिंग। नेक्स्ट देखो किसी प्रिपोजिशन यूज करवा इज टायर्ड ब्लैंक अच्छी दे आर कम्प्लेन तेल कौन हम टायर्ड ऑफ टायर्ड पाखे ऑफ लगे सी विल बी दे आर फॉर यू नॉर्मल कथा। द ट्रबुल विथ हिम नेक्स्ट सेल आई आक्स ब्लैंक होची द बिल सेल आई आक्स फॉर द बिल से बिल पाई। नेक्स्ट देखो 37 कौन देजी ब्लैंक होची तिलक एक्सप्रेस इज फास्टेस्ट अच्छी माने सुपरलेटिव डिग्री माने द लगे तेल द लगे मैंने ये दुटा ऑप्शन तो कौन लगे द तिलक एक्सप्रेस इज द फास्टेस्ट। नेक्स्ट पीपुल ऑफ जापान ए तो लगे द पीपुल ऑफ जापान आर कॉल्ड द जाइंट जापानीज तले कौन हम दुटा सारे द लगे आर्टिकल। नेक्स्ट द टाइटेनिक मेट एन लगी था एन ऑप्शन ना एक्सीडेंट पाई तले द ही लगे द टाइटेनिक मेट द एक्सीडेंट इन द पैसिफिक ओशन तो सब गुड़ा द लगला। नेक्स्ट बाइबल माने रिलीजियस बुक माने द लगे द बाइबल इज ए रिलीजियस बुक गोटे रिलीजियस बुक ऑफ द क्रिश्चियन ठीक अच्छे तो ये भी देखो आम 40 MCQ डिस्कसन कले 40 क्वेश्चन डिस्कसन कले मुझक जो गुड़ा होमवर्क देखा कमेंट सेक्शन में आज निहाती जनइबे ठीक अच्छे आ समस्ते चैनल को शेयर करेंगे आ सब्सक्राइब करना जी ठीक अच्छे समस्ते चैनल को सब्सक्राइब करना जी टेलीग्राम चैनल भी लिंक अच्छी ज्वाइन करें।